ମାତ୍ର ଆମ ଧର୍ମ ଆମ ସଂସ୍କୃତି ଆମ ପରମ୍ପରାର କଥା ମାତ୍ର ଉଠିଲେ ନିଜକୁ ବଡ଼ ସର୍ଦ୍ଦା ଲାଗେ। ଆଉ ଯେତେବେଳେ ଆମର ଏଇ ସଂସ୍କୃତି ପରମ୍ପରା ଭିତରେ ଆମର ପର୍ବ ହେଇକି ଆସେ ସେତେବେଳେ ଆହୁରି ଏକ ମଜା ଦ୍ୱିଗୁଣ ହୋଇଯାଏ। ଆଜ୍ଞା ମୁଁ କେଉଁ କଥା କହୁଛି ଜାଣିଛନ୍ତି? ଆମ ଧନୁଯାତ୍ରା କଥା। ଧନୁଯାତ୍ରା ଯେତେବେଳେ ଷ୍ଟାର୍ଟ ହେବାକୁ ବସେ ତା ପୂର୍ବରୁ କେତେ ମାତ୍ର ଆୟୋଜନ ହେଇଥାଏ। କଂସ ଥାନ୍ତି, କୃଷ୍ଣ ଥାନ୍ତି, ତାଙ୍କର ଦେବକୀ ଥାନ୍ତି, ବାସୁଦେବ ଥାନ୍ତି, କେତେ ପ୍ରଜା ଥାନ୍ତି, କେତେ କିଅଣ ହୁଏ, ନାଟକ ହୁଏ ଯେଉଁଟାକି ପୁରା ବିଶ୍ୱ ପ୍ରସିଦ୍ଧ। ଆଉ ଏ କୋଭିଡ୍ ଯୋଗୁଁ 2 ବର୍ଷ ହେଲାଣି ମାତ୍ର ହେଇପାରୁନଥିଲା। ଚାଲନ୍ତୁ ଟିକେ ବରଗଡ଼ ବୁଲି ଆଇବା। ଆଜ୍ଞା କିଏ ଦେଖିଲେ ନା ମାତ୍ର ସମ୍ମାନେ କେତେ ଜାକ ଜମକରେ ପୁରା ଯାତ୍ରା ଚାଲିବାର। ଆଜ୍ଞା ମାତ୍ର ଏଇଟା ଖାଲି ପର୍ବ ନୁହେଁ, ଆମ ଧର୍ମୀୟ ଭାବନା ବି ମାତ୍ର ସେଇଥିରେ ଯୋଡ଼ି ହେଇକି ରହିଛି। ଆଉ ଖାଲି ଆମମାନଙ୍କର ନୁହେଁ, ଯେଉଁମାନେ ଆମ ଦେଶ ମାତ୍ର ଚଳଉଛନ୍ତି, ଆମ ପାଖରେ କିଏ ଅଛନ୍ତି, ଆମଠୁ ଦୂରରେ କିଏ ଅଛନ୍ତି, ଯେମିତିକି ଆମ ରାଷ୍ଟ୍ରପତି ମ୍ୟାଡ଼ାମ, ଆମର ଗୃହମନ୍ତ୍ରୀ ସାର୍, ଆମ ପ୍ରଧାନମନ୍ତ୍ରୀ ସାର୍, ଆମ ମୁଖ୍ୟମନ୍ତ୍ରୀ ସାର୍, ଏମିତିକି ଆମ କେନ୍ଦ୍ରମନ୍ତ୍ରୀ ସାର୍ ବି ଟ୍ୱିଟ୍ କରି ତାଙ୍କ ଭାବନା ଜଣେଇଛନ୍ତି। ଆଜ୍ଞା କେତେ ଖୁସିର କଥା, ମାତ୍ର ମାହୋଲ ଯେମିତିଆ ହେଇଛି ମୋର ତ ଆଜ୍ଞା ଇଚ୍ଛା ହେଉଛି ସେଇଠିକି ଯେମିତି ଧାଇଁକି ପଳେଇବି। ହେଲେ ଯେଉଁମାନେ ସେଠି ଅଛନ୍ତି, ଏଇସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଉ କାର୍ଯ୍ୟକୁ ସୁଚାରୁ ରୂପେ ଚଲେଇବା ପାଇଁକି ଲୋକମାନଙ୍କୁ ଆଜ୍ଞା ସମସ୍ତଙ୍କୁ ରଖିଛନ୍ତି, ସେମାନେ ସେଇଠି ଥାଇଛନ୍ତି। ଆଉ ଆମେ ସେଠି ନଗଲେ ହବ କି? ହେଇଠି ବା ମ୍ୟାଡ଼ାମ ଜଣେ ସେ ପର୍ବ ବିଷୟରେ କହିଲେଣି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇଠି ଉଦ୍ଘାଟିତ ହେଇଛି ଏବଂ ବହୁ ମାତ୍ରାରେ ଆମ ବରଗଡ଼ ଜିଲ୍ଲାବାସୀ ଏଠି ଆଜି ଆସିକି ଜଏନ୍ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାତ୍ର ଚାଲିଛି, ତ ମୁଁ ଆଶା କରିବି ସମସ୍ତେ ଆମ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆଜ୍ଞା ଏତିକିରେ କଥା ସରିଯାଇନି, ଅଣ ଓଡ଼ିଆ ହେଲେ ବି ପୋଲିସ ଆଜ୍ଞା ଆମ ସଂସ୍କୃତି ଆମ ପରମ୍ପରା ଆମ ଯାତ୍ରାକୁ ନେଇ କେତେ ଖୁସି ନିଜେ ଶୁଣନ୍ତୁ। ପ୍ରାର୍ଥନା କରିବି କି ଯେମିତି ଲାଷ୍ଟ 2 ବର୍ଷରେ ହେଉନଥିଲା, ଫ୍ୟୁଚରରେ ଏମିତି କେବେ ବି ନା ହଉ, ସବୁ ବର୍ଷ ଧନୁଯାତ୍ରାର ସେଲିବ୍ରେସନ୍ ହଉ, ସବୁର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ଆପଣଙ୍କର ଗଣମାଧ୍ୟମ ଥ୍ରୁ ମୁଁ କହିବା ପାଇଁ ଚାହିଁବି ଯେ ବରଗଡ଼ ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି ଯେ କେମିତି ଆପଣଙ୍କର ସବୁର ସେଫ୍ଟି ସିକ୍ୟୁରିଟିର ଖ୍ୟାଲ ରଖାଯାଉ। ଆମେ ପୁରା 360 ଡିଗ୍ରୀ ପୋଲିସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରିଛି, ମା ମାନଙ୍କର ସବୁଙ୍କର ସେଫ୍ଟି ପାଇଁ ପୁରା ବ୍ୟବସ୍ଥା କରାଯାଏ। ଆଜ୍ଞା ଆମ ବିଜେପିର ଜଣେ ସାର୍ ସୁରେଶ ପୂଜାରୀ ସାର କିସ କହୁଛନ୍ତି ଶୁଣନ୍ତୁ। 1948 ଯେଉଁ ଧନୁଯାତ୍ରା ଆରମ୍ଭ ହେଲା, ଏଇ ବାର୍ତ୍ତା ଦେବା ପାଇଁ, ସମାଜକୁ ବୃଦ୍ଧିମନ୍ତ କରିବା ପାଇଁ, ରାଷ୍ଟ୍ରକୁ ଯଶସ୍ୱୀ କରିବା ପାଇଁ, ଏବଂ ବାର୍ତ୍ତା ଏଇଟା ଯେ ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟ ହେବ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେବ, ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ସବୁବେଳେ ନ୍ୟାୟର ବିଜୟ ହେବ। ଇଏ ବାର୍ତ୍ତା ମାନବ ସମାଜକୁ ଦେବାର ପାଇଁ ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚର ଇଏ କାର୍ଯ୍ୟକ୍ରମ, ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ଯେଉଁ ବାର୍ତ୍ତା ଦେବ ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷରେ, ଇଏ ବାର୍ତ୍ତା ଘରେ ଘରେ ପହଞ୍ଚୁ, ଭାରତବାସୀଙ୍କ ପାଖରେ ପହଞ୍ଚୁ, ମାନବ ସମାଜ ପାଖରେ ପହଞ୍ଚୁ, ଏବଂ ସମାଜ ବୃଦ୍ଧିମନ୍ତ ହଉ, ସମାଜର ବିଜୟ ହଉ, ଧର୍ମର ବିଜୟ ହଉ, ଏଇଟା ହିଁ ବାର୍ତ୍ତା। ଆଜ୍ଞା ଆପଣଙ୍କର ଖୁସି, ଆପଣଙ୍କର ଭାବନା ଆଉ ଆପଣଙ୍କର ଭଲ ପାଇବା ଆମ ସଂସ୍କୃତି ପ୍ରତି ଆଜ୍ଞା ଦେଖିକି ମୋତେ ବଡ଼ ସମ୍ମାନ ଦେବା ପାଇଁ ଆପଣଙ୍କୁ ଇଚ୍ଛା ହେଉଛି ଆଉ ଭଲ ଖୁସି ବି ଲାଗୁଛି, କିନ୍ତୁ ଏଇ ସମ୍ମାନ ସତରେ କ'ଣ ସରକାର ଦିଅନ୍ତି? ଆପଣ କହିବେ ଏତେ ଖୁସିର ମାହୋଲରେ ଚାନ୍ଦିନୀ ଇନ୍ଦିଆ କିସ କଥା କହୁଛୁ ବା? ଆଜ୍ଞା ଏଇଥିପାଇଁ ଆଜି କହୁଛି, ଯେତେବେଳେ ଆମେ ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ କେତେ କ'ଣ କରୁ, ଆମ ସଂସ୍କୃତି ନାଁରେ ପଦେ କିଏ କହିଦେଲେ ସତରେ ବା ଛାତିରେ ପୁରା ଛୁରୀ ଚାଲିଯିବାର ହେଠି, ହେଲେ ଏଠି ଲୋକ ମୁହଁ ଉଠେଇକି ଆସିକି କିଅଣ କିଅଣ ଆମ ଡିଅଙ୍କ ନାଁରେ କହିଯାଉଛନ୍ତି, ବୋଇଲେ ଜଗନ୍ନାଥଙ୍କ ନାଁରେ କହିଯାଉଛନ୍ତି, ଲିଙ୍ଗରାଜଙ୍କ ନାଁରେ କହିଯାଉଛନ୍ତି, ତାରିଣୀ ମାଆଙ୍କ ନାଁରେ କହିଯାଉଛନ୍ତି, କିନ୍ତୁ ତାଙ୍କେ ହେତୁବାଦୀର ନାଁ ଦିଆହେଉଛି ଆଉ ତାଙ୍କ ପାଇଁ କୌଣସି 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 କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମୋତେ ଯେତେବେଳେ ଏଇ କଥା ଗୁଡ଼ା କାନରେ ପଡ଼ୁଛି ନା, ବିଶ୍ୱାସ କରିବେ ମୋର ପୁରା ମୁଣ୍ଡ ପୁରା କିରିଗିରା ହେଇଯିବାର, ବୋଇଲେ ଯେତେ ଯାକ ଓଡ଼ିଶାବାସୀ ଥାଆନ୍ତୁ, ଓଡ଼ିଶା ବାହାରେ ବି ଲୋକ ଥାଆନ୍ତୁ, ଆମ ଜଗନ୍ନାଥଙ୍କ ନାଁରେ କିଏ ପଦୁଡ଼େ କହିଲେ ଦେହରେ ସତରେ ନିଆଁ ଲାଗିଯାଏ। ଆଉ ଯେତେବେଳେ ଆମ ସରକାର ମାନେ ଆମ ମୁଖିଆ ଯେତେବେଳେ କହନ୍ତି ସେ ଜଗନ୍ନାଥଙ୍କ ପାଇଁ ଡେଡିକେଟ୍, ଜଗନ୍ନାଥଙ୍କୁ ବହୁତ ଭଲ ପାଇବାର, ଜଗନ୍ନାଥଙ୍କ ପାଇଁ ସେ କିଛି କଲେ ତାଙ୍କୁ ବେଶୀ ଶ୍ରଦ୍ଧା ଲାଗିବାର, ସେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ମାନେ ଗାଳି ଦେଉଛନ୍ତି ତାଙ୍କ ଉପରେ ତ ଗୋଟେ ଦିନ ଆକ୍ସନ୍ ନେଉନାହାନ୍ତି? ମୁଁ ଭୁଲ କହୁଛି, ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି?
कोरोना परीक्षा रे जगन्नाथ बाबू फेल, लिंगराज सार फेल, माँ तारिणी मैडम भी फेल, तेणु विजु बाबू पुओ जी नवीन बाबू से कौन कले आम जीवन रही जीवन सुरक्षापी सी जगन्नाथ मंदिर ताला पकड़ जहाँ कहु हाथ में ना जगतर नाथ कौन से ओडिशार नाथ नुहति आज्ञा शुणु खाली आपणकर बयस को टिके मु टिके आख्यागर रखी आपण किसी कही पारुनी किंतु सतरे आपण जो भलिया कथाबार्ता करना खाली माने क्यों कहले सेंसर पास करियो ने आज्ञा आपण जानतु मु क्यों मु जानतु कहले कहले क्यों हबो एडी मैडम सुदिलेनी ସେମାନେ ହେତୁବାଦୀ ନୁହଁ ତାଙ୍କର ସବୁ ହେତୁ ଜ୍ଞାନ ପଳେଇଲାଣି ସମସ୍ତେ ସିଷ୍ଟି ସମସ୍ତ ସିନିୟର ସିଟିଜେନ୍ ଏମାନେ ଗୋଟେ ବହି ଲେଖିଛନ୍ତି ଏବେ ଦେଖୁଥିଲି ହିନ୍ଦୁମାନେ ଭାରତୀୟ ନୁହନ୍ତି ତମେ ଭାରତରେ ରହିକି କହୁଛ ଆମେ ହିନ୍ଦୁ ନୁହଁ ଜଗନ୍ନାଥ ଉପବାସ ରହିଲେ ଜଗନ୍ନାଥର 60 ଉପବାସ ରହିଲେ ତମେ କ'ଣ ଜଗନ୍ନାଥ ଉପରେ ଏତେ ବଡ଼ ଯେ ତମେ କହିବ ଆମେ ଖାଇବ ତମେ ଘରେ ଭାତ ଡାଲମା କରି ଖାଉନ ଆଜ୍ଞା ମ୍ୟାଡମ୍ ସିନା କହିଲେ ମୁଁ ବି ଆଜ୍ଞା ଚାହୁଁଛି କି ସେମିତି କିଛି କହିବା ପାଇଁ କିନ୍ତୁ ଆମେମାନେ ଯେତେ ଗୁରାଳି ଛାଡ଼ିଲେ ବି କିଛି ଆଙ୍କର ହବନି ଆଙ୍କ ପାଇଁ ସରକାର ପଦକ୍ଷେପ ନେବା କଥା ଆଜ୍ଞା ଆମେ କ'ଣ ଶୁଣୁନାହାନ୍ତି ପୁରୀର ବଡ଼ ପଣ୍ଡା ବି ଗାଳି କରୁଛନ୍ତି ତାଙ୍କ ପାଇଁ କି ସରକାରଙ୍କୁ ନିବେଦନ କରୁଛନ୍ତି କି ଆଙ୍କୁ ହାଜତକୁ ନିଆଯାଉ କିନ୍ତୁ ତାଙ୍କ କଥା ତ ଶୁଣୁନାହାନ୍ତି ଆମ କଥା କ'ଣ ଶୁଣିବେ ଶୁଣୁନାହାନ୍ତି ଶ୍ରୀମନ୍ଦିରକୁ ଆସନ୍ତି ଯେକୌଣସି ହେତୁ ଆଜି ତାଙ୍କୁ କଲଚର ସେବାୟତମାନେ ମନ୍ଦିରକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଜଗନ୍ନାଥଙ୍କୁ ଅପମାନ ଦେଇଛନ୍ତି ସାରା ଭାରତବର୍ଷରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆମିଷ ଭୋଗ କରିବା ପାଇଁ ଅପମାନ ଦେଇଛନ୍ତି ତେଣୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଗିରଫ କରାଯାଉ ଆଜି ପ୍ରଥମେ ସିଂହଦ୍ୱାର ଥାନାରେ ଆମେ ଏତଲା ଦେବୁ ସେହି ହେତୁବାଜୀ ସଂଗଠନର ଗିରଫ ଦାବିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଆମେ ଏକ ପତ୍ର ଦେବୁ ତୁରନ୍ତ ଗିରଫଦାରୀ ଯଦି ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ସେବାୟତ ମାନେ ବହୁତ ଶୀଘ୍ର ରାସ୍ତାକୁ ନେବେ ଗିରଫ ଦାବିରେ ଆଜ୍ଞା ନନା ତ ଠିକ କଥା କହୁଛନ୍ତି ଯେଉଁମାନେ ନିଜ ଜୀବନକୁ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି ତାଙ୍କ ଆଗରେ ଯଦି ଜଗନ୍ନାଥଙ୍କୁ କହିବେ ଫେଲେ ମାରିଛନ୍ତି ତାହେଲେ ଭାବନ୍ତୁ ମାନେ ଇଏ କୋଉ ଭଳିଆ କଥା ଜଗନ୍ନାଥ କ'ଣ ସେ ଇଭିନ ଓଡ଼ିଶାର ନାଥ ନୁହନ୍ତି ସରକାର ନିୟମ କାଢିଦେଇଛନ୍ତି କାହାର ଧର୍ମୀୟ ଭାବନାକୁ ଆପଣ ଆକ୍ଷେପ କରିପାରିବେ ନାହିଁ କିନ୍ତୁ ଏମାନେ ଡାଇରେକ୍ଟ ଆସିକି ଆମ ଦିଅ ମାନଙ୍କୁ କହିବେ ଦେଖିବା ତମେ ଯାଇକି ଅନ୍ୟ ଜାତିର ଦିଅ ମାନଙ୍କୁ କହିଲ କହିକି ଦେଖ ଠିଆ ଚିରିଦେବେ ତମକୁ ପୁରା ପାମ୍ପଡ଼ ନେଖେ ଚିରିଦେବେ ନାହିଁ କାଗଜ ନେଖେ ଚିରିଦେବେ ବୁଝିଲ ଖାଲି ଆମ ଦିଅ ବୋଲି ଆମକୁ କହୁଛ ଆମ ସରକାର ଶୁଣୁଛନ୍ତି ତମ କଥା ମୁଁ ଚିକେନ ବିରିୟାନୀ ଖାଏନି ସେ ସୂର୍ଯ୍ୟଙ୍କ ଅପରାଗ ହଉ ଚନ୍ଦ୍ର ବୁଡ଼ି ଯାଆନ୍ତୁ ତାକୁ କେତୁ ଖାଇକିରି ନ ଛାଡ଼ୁ ମୋର ଚିକେନ ବିରିୟାନୀ ଖାଇବାର ନାହିଁ ମୁଁ ଜୀବନରେ ଚିକେନ ଖାଇନି କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି ଲଢ଼ୁଥିବି ଆଜ୍ଞା ତମରି ଭଳିଆ ହେତୁବାଦୀ ଭାଇ ଷ୍ଟେଜ୍ ଉପରେ ଥାଇକି ଠାକୁରଙ୍କୁ ଇଣ୍ଡିଆ କଥା କହିଲେ ବୋଇଲେ ତାଙ୍କୁ କେମିତି ବଢ଼ିଆ ହେଇଛି ଯେମିତିଆ ପାର୍ଟିରେ ଆମ ଠାକୁରଙ୍କୁ ଏମିତି କହୁଛ ଏବେ ବିନା ଡ୍ରେସ୍ରେ ବୁଲ ଯେମିତିଆ ନାଗିଲା ଖାଲି ଏତିକି ନୁହେଁ ଆଜ୍ଞା ସେଠି ଏ ବାବୁଙ୍କୁ ଆରେଷ୍ଟ ବି କରାହେଇଛି ହେଲେ ଏଠି ସବୁ ହେତୁବାଦୀମାନେ ପୁରା ଆରାମସେ ଆଜ୍ଞା ଆପଣ ଯେଉଁ କଥା କହୁଛନ୍ତି ଚିକେନ ମଟନ ଖାଆନ୍ତୁ ଆପଣ ଚାଲି ବି ଯାଆନ୍ତୁ ଯେମିତି କହୁନାହାନ୍ତି ସେ ଯେଉଁ ହେତୁବାଦୀ ମଉସା ଯେଉଁ କହୁଛନ୍ତି ରାହୁ କାମୁଡ଼ିକି ଧରୁ ଗିଳି ଯାଉ ମୋର କିଛି କହିବାର ନାହିଁ ମୁଁ ଚିକେନ ଖାଏନି ଏମିତି କହୁଛନ୍ତି ଭାଇ ତୁମେ ଖାଅ ନ ଖାଅ ଆମର କିଛି ମତଲବ ନାହିଁ କିନ୍ତୁ ଆମ ଠାକୁରଙ୍କ ନାଁ ନେଇକି ମାତ୍ର ଗୋଟେ ୱାର୍ଡ ବି କହିବନି ମତେ ନା କହୁଛି ତମେ ତମ ବାପା ମାଆକୁ ବି ଛାଡ଼ୁନଥିବ ତାଙ୍କେ ବି ତମେ କହୁଥିବ ଛାଡ଼ ଭାଇ ତମକୁ କହି କିଛି ଲାଭ ନାହିଁ କିନ୍ତୁ ଏତିକି ଶୁଣି ଯାଆନ୍ତୁ ଯେଉଁ ଲୋକମାନଙ୍କଠୁ ଇନସ୍ପାୟର ହେଇକି ତମେ ହେତୁବାଦୀ ହେଇଯାଏ ନ ଫରେନ୍ କଣ୍ଟ୍ରିର କଲଚରକୁ ନେଇକି ସେ ଫରେନ୍ କଣ୍ଟ୍ରିର ଲୋକମାନେ ଆମ ସଂସ୍କୃତିକୁ ଆପଣେଇ ଆମ ଦିଅଙ୍କର ନାଁ ନେଇ ସମସ୍ତଙ୍କ ପାଖକୁ ଯାଇ ଯାଇ କହୁଛନ୍ତି ହରେ କୃଷ୍ଣ ହରେ ରାମ ଦେଖନ୍ତୁ
कोरोना परीक्षा जगन्नाथ बाबू फेल, लिंगराज सार फेल, माँ तारिणी मैडम भी फेल, तेणु विजु बाबू पुओ नवीन बाबू से कौन कले आम जीवन हितपाई जीवन सुरक्षापी सी जगन्नाथ मंदिर ताला पकड़े कहुत हाथ में ना जगतर नाथ कौन से ओडार नाथ नुहत छाड़ू आज्ञा एम हूँ बेलज्जा कहले लज्जा सरम ना जी आम दिओं को कहवाक पछौना सी आमको कौन कह जानी हेले मुझे भावुची आपण धर्मी भावना जब सतरे टी आघात होती आपड़ कौन चाहूँ एम इनबक्स लिखिपारे।